ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କାହିଁକି ରାଗୁଛନ୍ତି ବିଦ୍ୟାଶ୍ରୀ? ବିଦ୍ୟାଭାରତୀ କଥା ଆପଣ ଜାଣିଥିବେ, ଯାହା ବର୍ତ୍ତମାନ ଯେଉଁ ସୌମ୍ୟରଞ୍ଜନଙ୍କର ସ୍ତ୍ରୀ ରହିଛି, ଏସିଏଫ୍ ସୌମ୍ୟରଞ୍ଜନଙ୍କର ସ୍ତ୍ରୀ ଯିଏ ରହିଛନ୍ତି, ତ ସିଏ ବର୍ତ୍ତମାନ ଯେଉଁ ତାଙ୍କର ସ୍ୱାମୀ ମୃତ୍ୟୁ ପରେ, ତ ଏକରଙ୍କମର କହିପାରିବା ଆମେ ବର୍ତ୍ତମାନ ଯେଉଁ କେସ୍ ବର୍ତ୍ତମାନ ସାରା ଓଡ଼ିଶା ହୋଇଚଇ କରିପକାଇଛି ବର୍ତ୍ତମାନ, ଯାହା ଯେତେବେଳେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା, ତ ସେତେବେଳେ ଟୋଟାଲି ଦୋଷ ଦିଆଯାଉଛି ତାଙ୍କ ସ୍ତ୍ରୀଙ୍କୁ। କିନ୍ତୁ ବର୍ତ୍ତମାନ କଥା ଆମେ କହିପାରିବା ବିଦ୍ୟାଶ୍ରୀଙ୍କ କଥା, ତ ବିଦ୍ୟାଶ୍ରୀଙ୍କୁ ତାଙ୍କ ସହିତ କମ୍ପେୟାର କରାଯାଉଛି। ତ ବିଦ୍ୟାଶ୍ରୀଙ୍କର ରାଗିବାର ମୂଳ କାରଣ ରହିଛି ବିଦ୍ୟାଭାରତୀଙ୍କୁ ତାଙ୍କ ସହିତ ତୁଳନା କରାଯାଉଛି। କାରଣ କେବଳ ବିଦ୍ୟାଭାରତୀ କଥା କହିବାନି ଆମେ, ତା ଆଗରୁ ମଧ୍ୟ ଆହୁରି ବହୁତ ଜଣଙ୍କ ସହିତ, ଯେଉଁଟା ଆମେ କହିପାରିବା ତାଙ୍କ କହିବା କଥା ରିୟା ଚକ୍ରବର୍ତ୍ତୀଙ୍କ ସହିତ ବି ତାଙ୍କୁ ତୁଳନା କରାଯାଇଥିଲା, ସିଏ ଯେମିତି ତମେ ସେମିତି। ତ ବହୁତ କିଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ତାଙ୍କୁ ବିଦ୍ୟାଶ୍ରୀଙ୍କୁ ନେଇକି ବହୁତ ପ୍ରକାର ଖବର ଅପପ୍ରଚାର ହେଉଛି, ଯେଉଁଥିପାଇଁ ହିଁ ସେ ରାଗିଛନ୍ତି। ତ ଆହୁରି ମଧ୍ୟ ବିଦ୍ୟାଶ୍ରୀ କହିଛନ୍ତି କି ନାଇଁ, ଯାହାର ସ୍ୱାମୀ ଚାଲିଯାଉଛି ତାର କେତେ ଦୁଃଖ, ଯାହାର ସ୍ୱାମୀ ଯାଇଛି ହିଁ ସିଏ ଜାଣିଥିବ, ଯାହାର ସ୍ୱାମୀ ଯାଇନାହିଁ, ଯାହା ମାନେ ହାତରୁ ଶଙ୍ଖା ସିନ୍ଦୁର କି ମୁଣ୍ଡରୁ ସିନ୍ଦୁର ହାତରୁ ଶଙ୍ଖା ଯାଇନାହିଁ, ତ ସିଏ କେବେ ବୁଝିପାରିବନି କ'ଣଟା ରହିଛି ଦୁଃଖ। ଲୋକଙ୍କୁ କହିବାକୁ ବହୁତ କିଛି ଆସେ, କିନ୍ତୁ ସହି ଯିଏ ସହି ନାହିଁ ସେ କେବେ ବି ବୁଝିପାରିବନି କ'ଣ ଗୋଟେ ସ୍ତ୍ରୀ ଭିତରେ ଯନ୍ତ୍ରଣା ହେଉଛି। ନିଶ୍ଚିତ ଭାବରେ ସେ ବିଦ୍ୟାଭାରତୀଙ୍କୁ କହିଛନ୍ତି ଧୈର୍ଯ୍ୟ ରଖିବା ପାଇଁ, ତ ନିଶ୍ଚିତ ଭାବରେ ଯିଏ ବି ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ ବୋଲି ସିଏ କହିଛନ୍ତି। ଆଉ ଏମିତି ଫେକ୍ ନ୍ୟୁଜ୍ ଯେଉଁଟା ଆମେ କହିପାରିବା, ତ ମିଛରେ କୌଣସି କାହାକୁ ଏମିତି ଅପବାଦ କରନ୍ତୁ ନାହିଁ ବିଦ୍ୟାଶ୍ରୀ କହିଛନ୍ତି, ଯେଉଁଟା ବର୍ତ୍ତମାନ ନ୍ୟୁଜ୍ ସାମ୍ନାରେ ସେ କହିଛନ୍ତି, ଯାହା ବିଦ୍ୟାଶ୍ରୀଙ୍କର ମତ ରହିଛି ବର୍ତ୍ତମାନ ସୁଦ୍ଧା। ସେତେବେଳେ ବିଦ୍ୟାଶ୍ରୀଙ୍କର ସ୍ୱାମୀ ଯେଉଁ ରହିଥିଲେ ଆଦିତ୍ୟ, ତ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ ସୁଦ୍ଧା ବର୍ଷେ ହୋଇଗଲାଣି, ବହୁତ କିଛି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ବର୍ତ୍ତମାନ କୌଣସି ଫାଇନାଲ୍ ମୁଡ଼ ଆମେ କହିପାରିବା ଫାଇନାଲ୍ ରେଜଲ୍ଟ ଆସିକି ପହଞ୍ଚି ନାହିଁ। ବିଦ୍ୟାଶ୍ରୀ ଯେତେବେଳେ ମ୍ୟାରେଜ୍ କରିଥିଲେ ମାସକ ପରେ ହିଁ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ସିଏ ହିଁ ତାଙ୍କୁ ଛାଡ଼ିକି ଚାଲିଯାଇଥିଲେ, ଯେଉଁଟା ବିଦ୍ୟାଶ୍ରୀଙ୍କ ଉପରେ ଟୋଟାଲି ଦୋଷ ଲଦି ଦିଆଯାଇଥିଲା। ବର୍ତ୍ତମାନ ସେମ୍ କେସ୍ ରହିଛି ବିଦ୍ୟାଭାରତୀଙ୍କର, ବର୍ତ୍ତମାନ ବିଦ୍ୟାଭାରତୀଙ୍କୁ ସବୁ ଦୋଷ ଲଦି ଦିଆହେଉଛି ସୌମ୍ୟରଞ୍ଜନଙ୍କ ପାଇଁ। ତ ବିଦ୍ୟାଶ୍ରୀଙ୍କ କହିବା କଥା ପ୍ରକୃତ ଇନଭେଷ୍ଟିଗେସନ୍ ହେଉ, ତାପରେ ଅନ୍ୟକୁ ଦୋଷ ଦିଆଯାଉ, ମୋତେ କାହା ସହିତ କୌଣସି ଲୋକ ସହିତ କମ୍ପେୟାର କରାନଯାଉ, କାରଣ ତାଙ୍କ କେସ୍ ମୋ କେସ୍ ଟୋଟାଲି ହିଁ ଅଲଗା ତାଙ୍କର କହିବା କଥା। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।